ଆଜି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଠାକୁର ବାବା ଗୋରେଖନାଥଙ୍କ ପୀଠକୁ ମୁଁ ଆଜି ଆସିଛି। ତେଣୁ ଆପଣଙ୍କୁ ଯିଏ ଦର୍ଶନ କରିନାହାନ୍ତି ବାବା ଗୋରେଖନାଥଙ୍କୁ, ସେମାନେ ଆଜି এই ଭିଡ଼ିଓ ଦ୍ୱାରା ପ୍ରତ୍ୟକ୍ଷ ଦର୍ଶନ କରନ୍ତୁ ଓ ବହୁତ ପୁଣ୍ୟର ଅଧିକାରୀ ହୁଅନ୍ତୁ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ତାଙ୍କ ବାବା ଗୋରେଖନାଥଙ୍କ ପୀଠରେ ଉପସ୍ଥିତ ଅଛନ୍ତି। ନନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବିଭୂତି ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ବାବାଙ୍କ ପାଖରେ ଭୋଗ ନିବେଦନ କରୁଛନ୍ତି। ଦେଖନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଆକାରରେ ଶଙ୍ଖା ବନ୍ଧା ହେଇଛି ଗଛ ବର ଗଛ ମୂଳରେ। ସମସ୍ତଙ୍କର ପ୍ରାୟ ମନସ୍କାମନା ପୂରଣ ପାଇଁ ସମସ୍ତେ କିଛି ନା କିଛି କପଡ଼ା ବାନ୍ଧି ତା ଦେହରେ ଶଙ୍ଖା ବାନ୍ଧି ସେଥିରେ ମନସ୍କାମନା ସମସ୍ତ ଶ୍ରଦ୍ଧାଳୁମାନେ ବାବା ଗୋରେଖନାଥଙ୍କ ପ୍ରତ୍ୟକ୍ଷ ଦର୍ଶନ କରି ତାଙ୍କ ପୀଠରେ ଥକା ମେଣ୍ଟାଉଛନ୍ତି ଏବଂ ବହୁତ ଶାନ୍ତି ଲାଭ କରୁଛନ୍ତି। ଦେଖନ୍ତୁ ଏହି ଗଛରେ କେତେ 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 ଆକାରରେ ଶଙ୍ଖା ବନ୍ଧା ହେଇଛି କେବଳ ମନସ୍କାମନା ପୂରଣ ପାଇଁ। ତେଣୁ ଚାଲନ୍ତୁ ଦେଖିବା ଏହି ପୀଠରେ ଲୋକମାନେ କ'ଣ କରୁଛନ୍ତି। ଦେଖନ୍ତୁ ଏଠି ସମସ୍ତେ ଦର୍ଶନ କରିସାରି ପ୍ରାୟ ବୁଲୁଛନ୍ତି। ବର୍ତ୍ତମାନ ତାଙ୍କର ଆଳତି ଟାଇମ୍ ହେଇ ଆସିଲାଣି। ସମସ୍ତେ ସେଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରିବାରେ ବ୍ୟସ୍ତ ଅଛନ୍ତି। ଯାହା ହେଉ ମୁଁ ବି କେତେବେଳେ ଆସିନଥିଲି ଦର୍ଶନ କରିବାକୁ, ବହୁତ ଶାନ୍ତି ମାନସିକ ଶାନ୍ତି ପାଇଲି ବାବା ଗୋରେଖନାଥଙ୍କ ଦର୍ଶନ କରି। ତେଣୁ ଆପଣମାନେ ଯେମିତି ହେଲେ ଥରେ ହେଲେ ଜୀବନରେ ତାଙ୍କ ପୀଠକୁ ଯାଆନ୍ତୁ ଏବଂ ତାଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟକ୍ଷ ଭାବରେ ସେ ପ୍ରତ୍ୟକ୍ଷ ଠାକୁର ତାଙ୍କୁ ଦର୍ଶନ କରି ଆତ୍ମା ଶାନ୍ତି ଲାଭ କରନ୍ତୁ। ଦେଖନ୍ତୁ ଏହି ମନ୍ଦିର, ଏହି ବରଗଛ ପ୍ରାୟ ବହୁତ ବଡ଼ ଆକାରରେ ପରିବେଶଟା ହେଇଛି, ବହୁତ ସୁନ୍ଦର ପରିବେଶ। ଏଠି ଗୋଟିଏ ଜଗନ୍ନାଥଙ୍କ ମନ୍ଦିର ଅଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର ପାଖରେ ବି ବହୁତ ଏକ ସୁନ୍ଦର ସୁଲସୁଲିଆ ପବନ ମଧ୍ୟ ସେଠି ବହୁଛି। ସମସ୍ତେ ସେଠି ବସିଛନ୍ତି। ଦେଖନ୍ତୁ ମନ୍ଦିର ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିର। ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ମନ୍ଦିର। ଆହୁରି ମଧ୍ୟ କାରୁକାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ହେବାକୁ ବହୁତ କମ୍ ସମୟ ବାକି ଅଛି। ପ୍ରାୟ ଏଠି ଦେଖନ୍ତୁ ବହୁତ ବରଗଛର ପରିବେଶ। ପ୍ରାୟ 10ଟା-15ଟା ବରଗଛ ଏ ସମଗ୍ର ବେଢ଼ାକୁ ଆଚ୍ଛନ୍ନ କରି ତୋଳିଛି। ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର। ଶଙ୍ଖା ବନ୍ଧା ହେଇଛି, ଲକ୍ଷ ଲକ୍ଷ ଶଙ୍ଖା ବନ୍ଧା ହେଇଛି କେବଳ ମନସ୍କାମନା ପୂରଣ ପାଇଁ। ଯିଏ ଯାହାର ମାନସିକ ପୂରଣ ପାଇଁ ଏଠି ଶଙ୍ଖା ବାନ୍ଧିଥାଏ। ମୁଁ ମଧ୍ୟ ବାବା ଗୋରେଖନାଥଙ୍କ ପାଖରେ ନିବେଦନ କରିବି ସମସ୍ତଙ୍କର, ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂରଣ ହେଉ, ସମସ୍ତଙ୍କର ମନସ୍କାମନା ପୂରଣ ହୋଇଯାଉ, ଏତିକି ତାଙ୍କ ଚରଣ ତଳେ ମୋର ପ୍ରାର୍ଥନା ଜଣାଉଛି। ଚାଲନ୍ତୁ ଦେଖିବା ପରିବେଶ କିଭଳିଆ ପରିବେଶ। ଏଇ ଅନତି ଦୂରରୁ ଦେଖନ୍ତୁ କି ଅପୂର୍ବ ଶୋଭା, ସେ ମନ୍ଦିରର ଶୋଭା ଦର୍ଶନ କରନ୍ତୁ। ବହୁତ ସୁନ୍ଦର। ମୁଁ ନିଜ ମଧ୍ୟ ସେ ବେଢ଼ାରେ ବହୁତ ସମୟ ଯାଏଁ ବସିଲି, ମୋତେ ବହୁତ ଶାନ୍ତି ଲାଗିଲା। ତେଣୁ
କରି ତାଙ୍କ ପୀଠକୁ ଯାଇ ପ୍ରତ୍ୟକ୍ଷ ଭାବେ ଦର୍ଶନ କରନ୍ତୁ ଏବଂ ମାନସିକ ଶାନ୍ତି ଲାଭ କରନ୍ତୁ। ଦେଖନ୍ତୁ ଦାନ ବାକ୍ସରେ ମଧ୍ୟ ଆପଣ କିଛି ତା ଦେହରେ ଦାନ କରିପାରିବେ। ଏଠି ଗୋଟେ ସୁନ୍ଦର ପୁଷ୍କରିଣୀ ମଧ୍ୟ ଅଛି, ଯାହାକି ବହୁତ ଏଠି ଦେଖନ୍ତୁ ଶିବ ମନ୍ଦିର ବହୁତ ସୁନ୍ଦର। ମୁଁ ପାଖରୁ ଯାଉଛି, ଦେଖନ୍ତୁ ଶିବ ମନ୍ଦିର ମଧ୍ୟ ବହୁତ ସୁନ୍ଦର। ଦର୍ଶନ କରି ଯାଆନ୍ତୁ, ଥରେ ହେଲେ ଜୀବନ ଧନ୍ୟ ହୋଇଯିବ। ପାଖରେ ଆପଣ ଚାହିଁଲେ ହୋଟେଲରେ ମଧ୍ୟ ଶାକାହାରୀ ଭୋଜନ ଆପଣ କରିପାରିବେ। ଏଠି ବହୁତ ଧର୍ମଶାଳା ରହିଅଛି, ତେଣୁ ଆପଣମାନେ ଯଦି ଚାହିଁବେ ସେଠି ଧର୍ମଶାଳାରେ ରହିପାରିବେ। ବହୁତ ସୁନ୍ଦର। ଏହି ଧର୍ମଶାଳାକୁ ଲାଗିକିନି ଗୋଟିଏ ପୁଷ୍କରିଣୀ ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ପୁଷ୍କରିଣୀ, ଯାହାକି ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ବହୁତ ସୁନ୍ଦର ହେଇଛି ପୁଷ୍କରିଣୀଟା। ଦେଖନ୍ତୁ ବହୁତ ସୁନ୍ଦର ପୁଷ୍କରିଣୀ। ମନ ଛାଡ଼ୁନାହିଁ ସେଠାକୁ ବାହାରି ଯିବାକୁ। ଏଠି ବରଗଛ ଦେଖନ୍ତୁ, କେତେ ସୁନ୍ଦର ଗେଟ୍, ମନମୁଗ୍ଧକର ଗେଟ୍। ଏ ଗେଟ୍ରେ ଆପଣ ପ୍ରବେଶ କରିପାରିବେ। ପର୍ବପର୍ବାଣୀମାନଙ୍କରେ ଅସରନ୍ତି ଭକ୍ତଙ୍କର ମେଳ। ଦେଖନ୍ତୁ ବହୁତ ସୁନ୍ଦର ପୁଷ୍କରିଣୀ, ବହୁତ ସୁନ୍ଦର ହେଇଛି ତାର ପାର୍ଶ୍ୱବର୍ତ୍ତୀ ସ୍ଥାନ। ଦେଖନ୍ତୁ ମୋତେ ତ ବହୁତ ଭଲ ଲାଗିଛି, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ସମୟ ବାହାର କରି କିଛି ସମୟ ଏଠି ଅତିକ୍ରମ କରିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ କିଛି ନା କିଛି ସମୟ ବାହାର କରି ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ସମସ୍ତଙ୍କର ହାର୍ଦ୍ଦିକ ମଙ୍ଗଳ କାମନା କରୁଛି। ଆଜି ଏକେ ନ୍ୟୁଜ୍। ଦେଖନ୍ତୁ ବରଗଛ ମନ୍ଦିର ଯେଉଁଆଡ଼େ ଦେଖିବେ ସେଠି ବରଗଛ ସମସ୍ତେ ଲୋକମାନେ ଥକା ମେଣ୍ଟାଉଛନ୍ତି। ବହୁତ ଭଲ ପରିବେଶ। ଘୂର୍ଣ୍ଣି ବାତ୍ୟାରେ କିଛି କ୍ଷୟକ୍ଷତି ହେଇଯାଇଛି।